ନମସ୍କାର ବନ୍ଧୁଗଣ। ଘରର ମୁଖଦ୍ୱାରରେ କଳସ ବସାଇବା ଠିକ୍ ନା ଭୁଲ ଏବଂ କେଉଁ ପାର୍ଶ୍ୱରେ କଳସ ରଖିବା ଉଚିତ, ଆଜି ଆମେ ଏହା ବିଷୟରେ ଜାଣିବା। ଘରର ମୁଖଦ୍ୱାରରେ ଯେଉଁ କଳସ ବସାଇଥାଉ, ତାହାକୁ କଳସ କହିବା କଥା ନୁହଁ। ଏହାକୁ ଆମେ କୁମ୍ଭ କହିପାରିବା, କାରଣ ଏହା ଏକ ମାଟି କୁଣ୍ଡ ଅଟେ ଏବଂ ଆମେ ଏଥିରେ ପାଣି ଭର୍ତ୍ତି କରି ରଖିଥାଉ। ତେଣୁ ଏହାକୁ ଆମେ ପାଣି କୁମ୍ଭ କହିପାରିବା, ତାଙ୍କୁ ଆମେ କଳସ କହିପାରିବୁ ନାହିଁ। ଅନେକ ଲୋକ ଏହାକୁ କଳସ କହିଥାନ୍ତି, ମାତ୍ର ଏହା କଳସ ନୁହଁ, କୁମ୍ଭ ଅଟେ। ପୂଜା ସମୟରେ ଆମେ ଦେବତାଙ୍କୁ ଯେଉଁଥିରେ ଆବାହନ କରିଥାଉ, ତାହାକୁ କଳସ କହିଥାଉ। ପ୍ରଥମ କଥା ହେଉଛି, ଯେଉଁ କୁମ୍ଭରେ ପାଣି ହୋଇଥାଏ, ଆମେ ଯଦି ବାହାରକୁ ଯିବା ସମୟରେ ଏହି କୁମ୍ଭକୁ ଦେଖି ଯାଇଥାଉ, ତେବେ ଏହା ଆମ ପାଇଁ ଅତ୍ୟଧିକ ଶୁଭ ହୋଇଥାଏ। ଆମେ ଯାଇଥିବା କାମ ସଫଳ ହୋଇଥାଏ। ଏହି ବିଶ୍ୱାସରେ ସେହି କଳସକୁ ଘରର ମୁଖ୍ୟ ଦ୍ୱାରରେ ରଖିଥାଉ। ମୁଖ୍ୟ ଦ୍ୱାରରେ ଏକ ପୂର୍ଣ୍ଣ କୁମ୍ଭ ଶୁଭର ପ୍ରତୀକ ଅଟେ। ଘରୁ ବାହାରକୁ ଯିବା ପୂର୍ବରୁ ଏହି ପୂର୍ଣ୍ଣ କୁମ୍ଭକୁ ଦେଖିକି ଯିବା ଦ୍ୱାରା ଆମ ସମସ୍ତଙ୍କ କାମ ସଫଳ ହୋଇଥାଏ। ମାତ୍ର ଯଦି ଆମେ ଘରୁ ବାହାରକୁ ଯିବା ବେଳେ ଖାଲି କୁମ୍ଭକୁ ଦେଖିକି ଯାଇଥାଉ, ତେବେ ଏହା ଆମ ପାଇଁ ଅଶୁଭ ହୋଇଥାଏ ଏବଂ ଆମର କାର୍ଯ୍ୟ ମଧ୍ୟ ସଫଳ ହୋଇନଥାଏ। ଆମ ହିନ୍ଦୁ ଘରେ ଯଦି କେହି ଅନୁକୂଳରେ ବାହାରକୁ ଯାଉଛନ୍ତି, ତେବେ ଯଦି କେହି ତାଙ୍କ ଆଗରେ ଖାଲି କୁମ୍ଭ ରଖିଦିଅନ୍ତି, ତେବେ ସେ ନିଶ୍ଚୟ ଗାଳି ଶୁଣିଥାଏ। ଯଦି କେହି କୌଣସି କାମରେ ବା ଚାକିରି ପରୀକ୍ଷା ପାଇଁ ବାହାରକୁ ଯାଇଥାନ୍ତି, ତେବେ ମାଆମାନେ ଘରର ଦୁଆରରେ ଗୋଟିଏ ମାଟି ବା ପିତ୍ତଳରେ ପାଣି ଭର୍ତ୍ତି କରି ଫୁଲ ଦେଇ ଘରର ଦୁଆରରେ ରଖିଥାନ୍ତି। ଏହା କରିବା ଦ୍ୱାରା ସବୁ ଠିକ୍ ହେବ କୁହାଯାଇପାରେ ନାହିଁ, କାରଣ ଅନେକ ଏହାକୁ ଅନ୍ଧବିଶ୍ୱାସ କୁହନ୍ତି ଏବଂ ଆଉ କେତେକ ଏହାକୁ ବିଶ୍ୱାସ କରନ୍ତି। କିନ୍ତୁ ଏହା କରିବା ଦ୍ୱାରା ଘରର ପରିବେଶ ଶୁଚି ହୋଇଥାଏ। ଏହି କୁମ୍ଭକୁ ଘରର ଏପରି ସ୍ଥାନରେ ରଖିବ ଯେ ଘରୁ ବାହାରକୁ ଯିବା ସମୟରେ ଆଖି ଆଗରେ ପଡ଼ିବା ଦରକାର। ଦର୍ଶକ ବନ୍ଧୁ, ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥାଏ, ତାହେଲେ ଲାଇକ୍ ଗୋଟେ ନିଶ୍ଚିତ କରନ୍ତୁ।